ଟା କୋଉଠି? ଭଦ୍ରକ ବାସୁଦେବପୁର ଆର୍ତୁ। ଆଚ୍ଛା ଆଚ୍ଛା, ତାହେଲେ ଏଇ ଜାଗାକୁ ଆସିଛ ବୁଲି ବୁଲି ସବୁ ହଁ ବଜାଉଛ ନାଇଁ? ଗାଁ ବୁଲିକି ଯିବୁ ଆଉ। ଆଚ୍ଛା ଆଚ୍ଛା, ତାହେଲେ ଗୋଟେ ବଜାଅ ଦେଖିଆ ଭଲ ଗୀତ ଆଉ। ସତ୍ୟବାଦେ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରେ ତ କରବାରେ ଦହନ। ଦ୍ୱାପର ଯୁଗର ନନ୍ଦ ଗୌଡ଼ ଘରେ, ଗାଈ ଚରାଇଲ ବୃନ୍ଦାବନ ଭିତରେ। ଗୋପାଳ ପୁଅ ସଙ୍ଗେ ଖେଳିଲ ନାନା ରଙ୍ଗେ, ବଣର ବଣ ଭୋଜି କଲ କେଡ଼େ ସରାଗେ। ଆହେ ହରି ବିଦର୍ପକୁ କଲ ଭଞ୍ଜନ, ଆଉ ଦିନେ କାଳନ୍ଦିର କମଳ ତଳେ, କାଳିଶିରେ ଚଢ଼ି ଦେଲ ତାଦର ପଦଳି। କାଳିୟ ବିଷ ଜ୍ୱାଳା ଲୋକେ ସହାନୁହିଲା, କୋମଳ ଶ୍ରୀଚରଣେ ମୂଢ଼ କାଳି ଦଂଶିଲା। ଆହେ ହରି ତୁମ ପାଦେ ପଶିଲା ଶରଣ। ଓହୋ। ଘରେ ନ ପାରିବୁ ଖାଇ, ତିନି ଦିନ ପୁଅ ମୋର ଘରେ ଅଛି ଶୋଇ। ତିନି ଦିନ ହେଲା ପୁଅ ହୋଇଛି ଜନମ, କ୍ଷୀର ନ ଖାଇଲେ ତାହାର ନ ରହେ ଜୀବନ। ଏ କ୍ଷୀର ପନାଙ୍କୁ ଘରେ ମୁଁ ଦେଇ ଆସେ ଯାଇ, ଖାଇଲେ ଖାଇବୁ ବାଘ ଧାନ ପରା ଭୟ ମୋର ନାହିଁ। ଧାନ ଧାନ ତ ପୁଅକୁ କଲ୍ୟାଣ ଜଗନ୍ନାଥ ମଙ୍ଗଳ କରନ୍ତୁ, ସର୍ବାରିଷ ଶାନ୍ତି କରୁ। ଏଇଠି ଖାଲି ଆଳୁ